ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲ ସତବାର୍ତ୍ତାରେ। ଫ୍ରାନ୍ସ ବଡ଼ ସଂକଟରେ ଫସିଯାଇଛି। ଭାରତର ମିତ୍ର ଦେଶ ଫ୍ରାନ୍ସ ମୋଦିଙ୍କୁ ସାହାଯ୍ୟ ମାଗିଛି। ଫ୍ରାନ୍ସରେ ଅତିଶୀଘ୍ର ଅଲିମ୍ପିକ୍ ଖେଳ ଆରମ୍ଭ ହେବାକୁ ଅଛି। ଏଥିରେ ଏକ ସଂକଟ ଆସି ଛିଡ଼ା ହୋଇଛି। ଫ୍ରାନ୍ସରେ ଥିବା ମୁସଲିମ ଶରଣାର୍ଥୀମାନେ ଦଙ୍ଗା ସୃଷ୍ଟି କରୁଛନ୍ତି। ଅଲିମ୍ପିକ୍ ଖେଳ ଥିବାରୁ ବିଭିନ୍ନ ଦେଶରୁ ଖେଳାଳିମାନେ ଆସି ପହଞ୍ଚୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ପହଞ୍ଚୁଛନ୍ତି। ଏଥିପାଇଁ ଫ୍ରାନ୍ସ ନିଜ ଦେଶର ସୁରକ୍ଷା ପାଇଁ ଭାରତର ସାହାଯ୍ୟ ଲୋଡ଼ିଛି। ଖାସ୍ କରି ଫ୍ରାନ୍ସର ଦୂତାବାସ ଭାରତର କମାଣ୍ଡୋ ଡଗ୍ ଦେବା ପାଇଁ କହିଛି। ଭାରତ ସରକାର ଫ୍ରାନ୍ସର ସୁରକ୍ଷା ପାଇଁ କମାଣ୍ଡୋ ଡଗ୍ ୟୁନିଟ୍ ପଠାଇ ସାରିଲେଣି। ଫ୍ରାନ୍ସ ସ୍ପେଶାଲି ଭାରତର K9 ଡଗ୍ ୟୁନିଟ୍ ପଠାଇବାକୁ କହିଛି, କାରଣ ଏହି ଡଗ୍ମାନଙ୍କର ଶୁଙ୍ଘିବା କ୍ଷମତା ସବୁଠାରୁ ଅଧିକ। ଭାରତର ଡଗ୍ ୟୁନିଟ୍ ପ୍ରଥମ କରି ବିଦେଶ ଯାତ୍ରା କରୁଛି। ଏହି ଡଗ୍ ୟୁନିଟ୍ ଅଲିମ୍ପିକ୍ ଖେଳ ଥିବାରୁ ଏଥିରେ ସୁରକ୍ଷା ପ୍ରଦାନ କରିବା ପାଇଁ ସେମାନେ ଯାଉଛନ୍ତି। ଫ୍ରାନ୍ସର ଆଗ୍ରହରେ 10ଟି K9 ଡଗ୍ ପଠାଯାଇଛି। ଏହି ଡଗ୍ମାନେ CRPF, ITBP, SSB, ଆସାମ ରାଇଫଲ ଏବଂ NSGରୁ ନିଆଯାଇଛି। ଭାରତର ସବୁ ପାରାମିଲିଟାରୀ ଫୋର୍ସରେ K9 ଡଗ୍ ୟୁନିଟ୍ ରହିଛି।